सामान्य मोर आउ एक न्यू ब्लॉग आपण मान स्वागत। आज हम वासुदेव काई पूजा भसाणी बुलवा जीवु से बहुत सारा डीजे आसी आपन को फुल प्रोसेन वीडियो मान
ତାହେଲେ କେମିତି ଅଛ? ଆରେ ଲକ୍ଷ୍ୟ ହେଲେ ତୁ ଏକା ଏକା ବନଉଛୁ ମତେ ଡାକିଲୁନି ନା? ତୋର କଥାବାର୍ତ୍ତା ଠିକ ନାହିଁ। ତୁ ଖାଲି ସାଙ୍ଗମାନଙ୍କୁ ଦେଖିକି ଏକା ଏକା କଥା କହୁଛୁ, ମତେ କଣ କହୁଛୁ? ଖାଲି ରାଗିକା ସମସ୍ତେ ପଳେଇଲା ମତେ ନେଲନି ତମର ତାହେଲେ କଥାବାର୍ତ୍ତା ଠିକ ନାହିଁ। ଆଉ କାଳୀ ପୂଜା ଭସାଣି ଦେଖିଲେ ଆମେ ଏବେ ଘରକୁ ଯିବୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ମଧ୍ୟ କରିବେ। ରହୁଛି।